କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ବହୁତ ଖୁସିର କଥା କି ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ ସବୁଠୁ ବେଶୀ ଖୁସିର କଥା କି ଚଳିତ ବର୍ଷ ବିଭିନ୍ନ ପ୍ରଶ୍ନବାଚୀ ଭିତରେ ବି ଓଡ଼ିଶା ରଥଯାତ୍ରା ସମ୍ପନ୍ନ ହୋଇପାରିଛି ଆଉ ମହାବାବୁଙ୍କ ଆଶୀର୍ବାଦରୁ, ବଡ଼ ଠାକୁରଙ୍କ ଆଶୀର୍ବାଦରୁ, ମାତା ସୁଭଦ୍ରାଙ୍କ ଆଶୀର୍ବାଦରୁ ଆଜି ସୁନାବେଶ କାର୍ଯ୍ୟକ୍ରମ, ଆସନ୍ତାକାଲି ଅଧରପଣା କାର୍ଯ୍ୟକ୍ରମ ରହିଛି ଏବଂ ପରଦିନ ଠାକୁର ଦେଉଳକୁ ବିଜେ କରିବେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଏବଂ ଏହି ସମସ୍ତ କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ହୋଇପାରିଛି ଯାହାକି ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ।